ରାଜ୍ୟରେ ଗଠନ ହେବ ବିଜେପି ଜେଜେପି ମେଣ୍ଟ ସରକାର। ଅମିତ ଶାହା ଦୁଷ୍ୟନ୍ତ ଚୌଟାଲାଙ୍କ ବୈଠକ ପରେ ନିଷ୍ପତ୍ତି। ଚୌଟାଲା ହେବେ ଉପମୁଖ୍ୟମନ୍ତ୍ରୀ। କାଲି ବିଜେପି ବିଧାୟକ ଦଳର ବୈଠକ। ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ପ୍ରଥମ ଉପରାଜ୍ୟପାଳ ହେବେ ଓଡ଼ିଆ ଆଇଏଏସ୍ ଗିରିଶ ମୁର୍ମୁ। ରାଷ୍ଟ୍ରପତି ଦେଲେ ନିଯୁକ୍ତି। ସତ୍ୟପାଲ ମଲ୍ଲିକ ଗୋଆ ରାଜ୍ୟପାଳ। ଲଦାଖର ପ୍ରଥମ ଉପରାଜ୍ୟପାଳ ହେବେ ରାଧାକ୍ରିଷ୍ଣ ମାଥୁର। ସହରବାସୀଙ୍କୁ ଗ୍ଲୋବାଲ ଷ୍ଟାଣ୍ଡାର୍ଡ ପାଣି ଯୋଗାଇବେ ସରକାର। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ପାଇଁ ୟୁନିସେଫ୍ ସହ ଏମ୍ଓୟୁ ସ୍ୱାକ୍ଷରିତ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର 5ଟି ଓ ପୁରୀର 2ଟି ସ୍ଥାନରେ ମିଳିବ। ମାସକ ମଧ୍ୟରେ ସହରବାସୀ ପାଇପ୍ ଯୋଗେ ପାଇବେ ସ୍ୱଚ୍ଛ ପାଣି। କମିଲା ବର୍ଷା ହେଲେ ବଢ଼ିଲା ଦୁର୍ଦ୍ଦଶା। ଗଜପତି ବେସାହାରାଙ୍କ ନିକଟରେ ପହଞ୍ଚିଲା ପ୍ରଶାସନ। ରାୟଗଡ଼ାରେ ରାସ୍ତା ଉପରୁ ପଥର ହଟାଇବା କାମ ଜାରି। ଖୋର୍ଦ୍ଧା ଓ ପୁରୀର ଏବେ ବି ରାସ୍ତା ଉପରେ ପାଣିର ସୁଅ। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 48 ଘଣ୍ଟା ପରେ କମିପାରେ ବର୍ଷାର ପରିମାଣ।